ବାହାଘର ବରଯାତ୍ରୀଙ୍କୁ 2 କୋଟି ଟଙ୍କାର ଘଣ୍ଟା ଉପହାର। ବରଯାତ୍ରୀରେ ସାମିଲ ହୋଇଥିବା ଶାହରୁଖ ଖାନ୍ ରଣବୀର ସିଂଙ୍କ ହାତରେ ଦେଖିବାକୁ ମିଳିଥିଲା କିଛି ଏଭଳି ଘଣ୍ଟା। ହଁ ଆଜ୍ଞା, ଆମେ କହୁଛୁ ଦେଶର ସବୁଠୁ ଚର୍ଚ୍ଚିତ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର କଥା। ଅନନ୍ତଙ୍କ ବାହାଘରରେ ବରଯାତ୍ରୀମାନଙ୍କୁ ଦିଆଯାଇଛି 2 କୋଟି ଟଙ୍କାର ଘଣ୍ଟା ଉପହାର। ବରଯାତ୍ରୀରେ ବଲିଉଡ୍ ତାରକା ଶାହରୁଖ ଖାନ୍, ରଣବୀର ସିଂ ଭଳି ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ ଆଉ ସେମାନଙ୍କୁ ସ୍ୱିସ୍ ବ୍ରାଣ୍ଡ ଅଡ଼ୋମାସ୍ ପିଗ୍ର ହାତ ଘଣ୍ଟା ଉପହାର ଦିଆଯାଇଥିଲା। ଏ ଘଣ୍ଟାରେ 41 mm'ର 18 ক্যারেট ଗୋଲାପୀ ସୁନାର କେସ୍, ସାଫାୟାର କ୍ରିଷ୍ଟାଲ ପଛ ପାର୍ଶ୍ୱ ରହିଛି। ହାତ ଘଣ୍ଟା ଦେଖିବାକୁ ବେଶ୍ ରାଜକୀୟ ଭଳି। ଘଣ୍ଟାରେ 40 ଘଣ୍ଟାର ଶକ୍ତି ସଂରକ୍ଷିତ ହୋଇ ରହୁଥିବା ବେଳେ ଏହା ଜଳ ପ୍ରତିରୋଧୀ ମଧ୍ୟ। ସେଥିରେ ସମୟ ସହିତ ତାରିଖ, ମାସ ଆଦିର ସଠିକ୍ ସୂଚନା ମଧ୍ୟ ମିଳୁଛି। ଗତ ଶୁକ୍ରବାର ଜିଓ ୱାର୍ଲ୍ଡ କନଭେନସନ୍ ସେଣ୍ଟରରେ ଅନନ୍ତ ଅମ୍ବାନୀଙ୍କ ସହ ବ୍ୟବସାୟୀ ବୀରେନ୍ ମର୍ଚାଣ୍ଟ ଓ ଶୈଲା ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କ ବିବାହ ସମ୍ପନ୍ନ ହୋଇଛି। ରବିବାର ମୁମ୍ବାଇରେ ଅନନ୍ତ ରାଧିକାଙ୍କ ବିବାହ ଭୋଜି ଅନୁଷ୍ଠିତ ହୋଇଛି। ସେଥିରେ ମଧ୍ୟ ସାରା ବିଶ୍ୱର ବହୁ ଚର୍ଚ୍ଚିତ ଚେହେରା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।